ମୁଁ କ'ଣ ତାଙ୍କ ସଂସ୍ଥାକୁ ଭାଙ୍ଗି ଦେଇଛି ନା କ'ଣ ଆଲିଗେସନ ଆଣୁଛନ୍ତି କ'ଣଟା ଆଲିଗେସନ ଆଣୁଛନ୍ତି ସିଏ ଯେ ଆପଣମାନଙ୍କ ଯୋଗୁଁ ତାଙ୍କର ଯାହା ଆଲୋଚନା ଖାଲି ଭାଷା ଶୁଣିବାକୁ ଚାହୁଁଛନ୍ତି ନା ଆଉ କିଛି ନୁହଁ କ'ଣ କରିବା ପାଇଁ ଚାହୁଁଛନ୍ତି ଶୋଇଥିଲେ କେଉଁଠି ଆଜି ପର୍ଯ୍ୟନ୍ତ ଆଲୋଚନା କରିଦେଲେ ଶୋଇଥିଲେ କେଉଁଠି କ'ଣ ପାଇଁ ସେ ଯେଉଁ ଆଲୋଚନା କରିଥିଲେ କେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲେ କାହିଁକି କରିଥିଲେ ଆମେ କ'ଣ ପାଇଁ କରୁଛୁ କେଉଁ କାରଣ ପାଇଁ କରୁଛୁ କାହିଁକି କରୁଛୁ ଆମେ ଆମେ ଭୁବନେଶ୍ୱରରେ ଆମର ଯେଉଁ ମଞ୍ଚ କଳାକାର ଅଛନ୍ତି ଆମେ ଆମର କଲୁ ତ ତାଙ୍କର ଏଥିରେ କ'ଣ ଅସୁବିଧା ହେଇଯାଉଛି ବାପି ବାବୁ ଆପଣଙ୍କର କ'ଣ ଅସୁବିଧା ହେଉଛି କୁହନ୍ତୁ ବାପି ବାବୁ କୁହନ୍ତୁ ଅସୁବିଧା ଅଛି ଯୋଉ କି ସରକାରଙ୍କ ସହିତ ଯୋଉ ଆଲୋଚନା ସରକାରଙ୍କ ସହିତ ଯୋଉ ଆଲୋଚନାର ଚକ୍ର ଆସନ୍ତାକାଲି ଥିଲା ସରକାରଙ୍କ ସହିତ ତମେ ଫୋନରେ ଆଲୋଚନା କରିଥିଲ ଫୋନ କରିଥିଲ କଥା ହେଇଥିଲ ଫୋନରେ ଆପଣମାନେ ଯୋଉ ଟାଇପରେ ଯୋଉ ପ୍ରଳାପ କରିଛନ୍ତି ଆମେ ଏଇଥିପାଇଁ ଆଲୋଚନା କରିଥିଲୁ ଯାତ୍ରା କଳାକାର କର୍ମଚାରୀ ସଂଘ କେବେ ବି ଶୋଇ ରହି ନାହିଁ ଆପଣଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ ଯାତ୍ରା କଳାକାର ଆଲୋଚନା କର ଆମର କୌଣସି ଆପତ୍ତି ନାହିଁ ଆମେ ଆମ ମଞ୍ଚ କଳାକାର ପାଇଁ ଆମେ ଯାଇଛୁ ଯାତ୍ରା କଳାକାର ସବୁ ବର୍ଗର କଳାକାର କୁ ନେଇ ଆନ୍ଦୋଳନ କରିଛି ଯଦି ଆପଣଙ୍କର ରେଜିଷ୍ଟ୍ରେସନ ଯୋଉ ମାନେ ରେଜିଷ୍ଟ୍ରେସନ କରିଛନ୍ତି ଯୋଉ ସଂଘ ସେ ସଂଘ ମାଧ୍ୟମ ସେ ସଂଘର ଅଧ୍ୟକ୍ଷ ହେଉଛନ୍ତି ଲକ୍ଷ୍ମୀ ଭାଇ ଲକ୍ଷ୍ମୀଧର ଭାଇଙ୍କ ସହିତ ଆପଣ ଆଲୋଚନା କରିପାରନ୍ତି ଯେ କି ସେମାନେ ଆସିଥିଲେ ଏବଂ ମୋ ସହିତ ଆଲୋଚନା କରିଛନ୍ତି ଯେ କି ଓଡ଼ିଶାର ସଂଘ ରେଜିଷ୍ଟ୍ରେସନ ହେଇଛି ରେଜିଷ୍ଟ୍ରେସନ କରୁଛନ୍ତି କଳାକାର ସେ ସଂଘ ଛୋଟ କଳାକାର ମାନଙ୍କ ପାଇଁ କ'ଣ କରୁଛନ୍ତି ରାନୀ ମ୍ୟାଡମ ଆପଣ କାହିଁକି କୌଣସି ସଂଘରେ ନାହାନ୍ତି ଯୋଉ କଥା କହୁଛନ୍ତି ବାପି ବାବୁ ଯେ ଯୋଉ ଗୋଟେ ସଂଘ ମାଧ୍ୟମରେ ଯାଉଥିଲା ସମସ୍ତେ ଏକାଠି ହେଇଥାନ୍ତେ ଶୁଣନ୍ତୁ ମୋ ପାଟିରୁ ଭାଷା ଶୁଣିବାକୁ ଚାହୁଁନି ମୁଁ କୌଣସି ଏ ବାଜ୍ୟ ସଂଘରେ ରହିକିରି ନିଜ ଇଜ୍ଜତ ମତ ହାନି କରିବାକୁ ଚାହେଁନି ଯେଉଁ ସଂଘରେ ଛୋଟ କଳାକାର ମାନଙ୍କ ପାଇଁ ଭଲ ପାଇବା ନାହିଁ ଯେଉଁ ସଂଘରେ ଛୋଟ କଳାକାର ମାନଙ୍କୁ ସାଥ ନାହିଁ ସେ ସଂଘରେ ମୁଁ ରହିବାକୁ ଚାହେଁନି ମୁଁ ଆଜି ପର୍ଯ୍ୟନ୍ତ କେଉଁ ସଂଘରେ ରହିନି ମୁଁ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ଛୋଟ କଳାକାର ମାନଙ୍କୁ ସେଠି ଛୋଟ ହୀନ ଆଖିରେ ଦେଖାଯାଏ ରାନୀ ମ୍ୟାଡମ ଆପଣ ଆପଣ ପଚାରୁନାହାନ୍ତି ସାରା ଯାତ୍ରା ଇଣ୍ଡଷ୍ଟ୍ରିରେ ପଚାରୁନାହାନ୍ତି ବାପି ବାବୁ ଏତେ ବଡ ଅଭିଯୋଗ ଆଣୁଛନ୍ତି ସବୁ ଜାଗାରେ ପଚାରନ୍ତୁ ସବୁ ଜାଗାରେ ଛୋଟ କଳାକାର ମାନଙ୍କ ପାଇଁ ଭଲ ପାଇବା ନାହିଁ ବାପି ବାବୁ ଆଜ୍ଞା ଦେଖନ୍ତୁ ଦେଖନ୍ତୁ ତାଙ୍କର ଶବ୍ଦ ଉପରେ ପ୍ରତିକ୍ରିୟା ଦେବା ପାଇଁ ମୋ ପାଖରେ ସେମିତି ଶବ୍ଦ ନାହିଁ ଆମେ ସମସ୍ତଙ୍କୁ ନେଇକି ଗୋଟେ ସମୂହ ଟିମ୍ କରାଯାଏ ସମସ୍ତଙ୍କୁ ନେଇକି ଟିମ୍ଟା କରାଯାଏ ଯଦି ଶୃଙ୍ଖଳା ନାହିଁ ତାହେଲେ ମଞ୍ଚ ବନ୍ଧା ଯାଉଛି କେମିତି ଯଦି ନାହିଁ ତାହେଲେ ନାଟକ ପରିବେଷଣ ହଉଛି କେମିତି ବାପି ବାବୁ ଏଇଠି ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି ଦର୍ଶକଙ୍କ ମନକୁ ଆସୁଥିବ ଯଦି ସେମାନେ ଆନ୍ଦୋଳନ କଲେ ତାହେଲେ ସରକାର ଆପଣଙ୍କ ସହିତ ଆଲୋଚନାକୁ କାହିଁକି କ୍ୟାନସେଲ କରିଦେଲେ ତାମାନେ ଏଠି ସରକାରଙ୍କର ଆନ୍ତରିକତା କଳାକାରମାନଙ୍କ ପ୍ରତି ବି ସାମ୍ନାକୁ ଆସୁଛି ଏ କଥା କଳାକାରମାନେ ରିଅଲାଇଜ୍ କରୁଛନ୍ତି କି ମାନେ ଗୋଟେ ସଂଗଠନ ବା ଜଣେ ଯଦି ଯାଇକି ଆନ୍ଦୋଳନ କଲା କିଛି ଲୋକଙ୍କୁ ନେଇକି ସିଏ ତ ତାଙ୍କ ଦାବି ପାଇଁ କରୁଥିଲା ତାହେଲେ କ୍ୟାନସେଲ କାହିଁକି କରାଗଲା ବାପି ବାବୁ ଏଇଥିପାଇଁ କରାଗଲା ଯେ ଯାତ୍ରା କଳାକାରଙ୍କ ନାଁ ନେଇକି କରିଛନ୍ତି ସେ ଜଣେ ଯାତ୍ରା ଅଭିନେତ୍ରୀ ନୁହନ୍ତି ସେ ଯାତ୍ରା ନାଁ ନେଇଛନ୍ତି ସେଇଥିପାଇଁ ଆଜି ହଉଛି ସରକାର ମନା କରିଦେଲେ ଗଣତନ୍ତ୍ରରେ ତାଙ୍କର ବି ଅଧିକାର ଅଛି ତାଙ୍କ ଦାବି ପାଇଁ କିନ୍ତୁ ସେ ଜଣେ ଯାତ୍ରା ଅଭିନେତ୍ରୀ ନିହାତି ରାନୀ ମ୍ୟାଡମ ଆପଣଙ୍କର ବି ଅଧିକାର ଅଛି ଗୋଟେ ମିନିଟ କ'ଣ ହେଇଛି ନିହାତି ଥାଇଛି କିନ୍ତୁ ଯାତ୍ରା ନାଁ ନେଇଛନ୍ତି ସେ ଯାତ୍ରା କଳାକାରଙ୍କ ନାଁ ନେଇଛନ୍ତି ସେ କହୁଛନ୍ତି ଆପଣ ଯାତ୍ରା କଳାକାର ନୁହନ୍ତି ଯାତ୍ରା ନାଁ ନେଇଛନ୍ତି ସେ କହୁଛନ୍ତି ଆପଣ ଯାତ୍ରା କଳାକାର ନୁହନ୍ତି ରାନୀ ମ୍ୟାଡମ ମୁଁ ଟିକେ ଟିକେ ଭାଷା ପ୍ରୟୋଗ କରିବି ନା ତମ ଘର ଠେଇ ହେଲେ ଯିବି କୁହ ଶାଳୀନତା ଭିତରେ ମ୍ୟାଡମ କୁହନ୍ତୁ ଶାଳୀନତା ଭିତରେ ନା ନା ମୁଁ ଶାଳୀନତାକୁ ବାହାରିବା ପାଇଁ ସେ ମତେ ବାଧ୍ୟ କରୁଛନ୍ତି ପ୍ରକୃତି ମୁଁ ସେଠି କହିଥିଲି ମୁଁ ସେଠି ମୋ ପାଟିରୁ ଶୁଣିଛନ୍ତି ଆମେ ଯାତ୍ରା କଳାକାର ଆସୁଛୁ ବୋଲି ଆମେ ମଞ୍ଚ କଳାକାର କଥା କହିଛୁ ମିଡିଆ ଭାଇମାନେ ଯାତ୍ରା କଳାକାର କହିଛନ୍ତି ସେଟା ଆମର ଭୁଲ ନା ଆମେ ମୁଁ ତ କହୁଛି ମଞ୍ଚ କଳାକାର କ'ଣ ହେଇଗଲା ସେଇଠୁ କଳାକାର ସମସ୍ତେ ସବୁ ବର୍ଗର କଳାକାର ସମାନ ଯାତ୍ରା ମେଲୋଡି ସମସ୍ତ ବର୍ଗର କଳାକାର ସମାନ କ'ଣ ହେଇଗଲା କ'ଣ ଆଲୁ ହେଇଗଲା ସେଇଠୁ ଓକେ ଆମ ସହିତ ଯୋଡ଼ି ହେଉଛନ୍ତି ରଙ୍ଗମହଲ ମାଲିକ ସତ୍ୟ ଜେନା ବାବୁ ଅଛନ୍ତି ସୁକ୍ତ ଜେନା ଆପଣ ମୋତେ ଶୁଣିପାରୁଛନ୍ତି ମୁଁ ଆସିବି ରାନୀ ମ୍ୟାଡମ ମୁଁ ଆସିବି ସତ୍ୟ ଜେନା ବାବୁ ଅଛନ୍ତି କି ଆମ ସହିତ ଯୋଡ଼ି ହେଇଛନ୍ତି ସୁକ୍ତ ଜେନା ଏଇ ଯେଉଁ କଥା କୁହାଯାଉଛି ଓକେ କ'ଣ କହୁଛନ୍ତି ରାନୀ ମ୍ୟାଡମ ଶୁଣନ୍ତୁ କ'ଣ କହୁଛନ୍ତି ଆଜ୍ଞା କୁହନ୍ତୁ ଆପଣ ରାନୀ ମ୍ୟାଡମ କୁହନ୍ତୁ ସିଏ ଯୋଉ କହିଲେ ଇଏ ଅଭିନେତ୍ରୀ ନୁହଁ ମୁଁ ତାଙ୍କ ଘର ଠାଇ ଯାଇକି ତାକୁ ପଚାରିବି ମୁଁ କୋଉ ଅଭିନେତ୍ରୀ କି ନୁହଁ ବୋଲି ଓଲଟା ହେଇଗଲା ସେଠୁ ଓକେ ଓକେ କଳାକାର ସମସ୍ତେ ଏକ ଯାତ୍ରା ହଉ ମେଲ
बाबू